प्रिय दर्शक बंधु, आमर ए महाकार्तिक मास कार्तिक महात्म्य उपलक्षे आपण मानक समस्त सिद्धार्थ भक्ति परिवार तरफ हार्दिक अभिनंदन। आम समस्त सहित उपस्थित अच्छा आम गहन श्रीमंदिर प्रख्यात सेवायत मानगोविंद आपट महोदय आसतु स्वागत करवा। मानगोविंद आपट महोदय आपण को आम सिद्धार्थ भक्ति परिवार तरफ स्वागत। एपर्यंत आपण आमको शुणे सारे पंचविंश अध्याय तेज आज कौन जीवा षष्ठविंश अध्याय जीवा सुनस कलत पवंत कार्तिक महिमायमंत श्रीकृष्ण मुखु सत्या शुणी आनंदे मने ठाकुराणी पति चरण शिरे दे उठी चामुरे उबा होई शिर निवेशी बेनी पाणी बोलती सुण गुणमणि शिरे निवेशी बेनी पाणी बोलती सुण गुणमणि। सत्यभामा भगवान को गुणमणि उपाधि देवा गुणमणि कहवा प्रसंग स्वतंत्र अध्याय मध्य स्वतंत्र षष्ठ विंश अध्याय छबिश अध्याय दुई छ आठ भगवान श्रीकृष्ण जन्म मध्य आठ सत्यभामा सबू शुणी सारापर भगवान श्रीकृष्ण ताकू धनेश्वर कथा धर्मदत्त कथा पृथ्वी नारद संवादर कथा ए सबू कथा कही सारापर सत्यभामा सबू शुणी सारापर यही सत्यभामा शिखौंट गोटे नारीर धर्म गोटे भक्त करी कहउछंती ए गुणमणि काहीकि ना भगवान सबु गुणर श्रेष्ठ सबु गुणर से मणि जो मणि उपाधि तेणु आज से कथा सत्यभाम पचारछंती भगवान श्रीकृष्ण को वर्तमान श्रीकृष्ण कौन कहउछंती तुम्हर अशेष महिमा शुणी लभिली सुख सीमा केवल मागु अच्छी एते सदा सुदया थी मते कार्तिक व्रत धर्म फल केवे ही नुही बा विफल एही सुदया मते थाउ कृष्ण बोइले अस्तु हेउ एमं त आज्ञा देई हरि सत्यभामांक कर धरी। भगवान श्रीकृष्ण को माने हाथ जोड़ी कि एतिकी मागिले जे कार्तिक व्रत फल जेमिति मोर सदाबेले कार्तिक व्रत प्रति मोर निष्ठा रहुथिबो भगवान अस्तु कही ताक हाथ दुईटा को धरले भगवान हाथ धरले माने किछि ना किछि आग को अच्छी निश्चिंत हाँ कारण जीव जतेबेले धरे खसी जीवार भय थाए किंतु भगवान जतेबेले धरंती आउ छाड़ंती नै खसीबार आ प्रश्न ही उठुनी तेणु एटी भगवान सत्यभामा का विष्णु आश्रय करि स्नान हविष्य दीपदाने तुलसी मूले उद्यापने चारि भागरे जे बीज ईशित चतुर्वर्ग भुंजे। कार्तिक मासरे चारोटी भाग कथा कहुच कौन भाग चारि भाग श्रेष्ठ भाग कथा कहुच कौन स्नान हूँ प्रथम भाग हविष्य हूँ द्वितीय भाग दीपदान जहाँ आकाश दीप ठार आरंभ कर क्षुद्र दीपी दीप पर्यंत प्रदीप पर्यंत यह गोटे आ गोटे तुलसी मूले तुलसी सेवा स्नान हविष्य भोजन दीप दान तुलसी सेवन बा सेवा पूजन यही चारोटी जिनिष कार्तिक मासरे मुख्य कथा ही से कहते आग को जीवा ए वाक्य शुणी मुनि माने पूछंती सुत सन्निधाने
हेसुत लोक हर शनि संसार मध्य पुण्य प्राणी जेते कहिव पुण्य फल कार्तिक धर्म कले मूल जे जन कार्तिक न करी से जन संसारु न तरी एवं त कहिल जे तुम्भे एतकु पचारुछु अम्भे जेवन प्राणी ये महिमा शुणी नथिव श्रुति श्रीमा से पुणी साधु मुकु शुणी एत कारण बोली जाणी व्याध बंधक विहिव से अजता थिव परवासे विष्णु प्रीतिरे व्रत करि भव सागरु जीवे तरी एवं त कल्पी प्राणी चित्ते विचार करुथिव नित्ये से पुणी कार्तिक निकटे किय वा पूजिव संकटे राज्य द्रुभिक्ष ज्ञान्ति भ्रष्टे केवा बंधव जल कष्टे पर आयते पड़िथिव किय वा आपे नाश जीव एवं त विघ्न नायते से प्राणी तरिव केमन्ते एतकु कह प्रतिकार तुम्भे सर्वज्ञ बुद्धिवर एथकु कह प्रतिकार तुम्हें सर्वज्ञ बुद्धिवर बुद्धिवर महाप्रभु होती श्रेष्ठ बुद्धि बुद्धि जे कि ग्रह मध्य छोट ग्रह को बुध ग्रह वामन ग्रह कहा जाए रथेतु वामन दृष्टा बुध ग्रहर प्रतीक भगवान तेणु ये बुद्धि आगुसार एवं कार्तिक व्रत विषय जो मैंने किसी नक पारे कहीं जदि कार्तिक व्रत पालन करी दृष्टिगोचर हो जाए ताले तांको पाई मध्य मुक्ति अच्छी खाली देखी देले तेणु कार्तिक महानता के जाशु जो मैंने व्रत पालन न करती से मानकर जीवन निरर्थक आगक जावा किंचिते कले पूजा विधि सहस्र गुण रे प्रसिद्धि विशेष हरि हर आल कार्तिक कृत्य महाफल एवे निफल जही तई अन्य देवंकु भजी तई जेब नथिव देव आड़े ग्रामे तुलसी वृक्ष मूले जेब नथिव देव आड़े ग्रामे तुलसी वृक्ष भल कथा कहले पूजार जो मैंने व्रती व्रत करुछंती जदि सेठारे मंदिर नहांती कौन सी मंदिर दर्शन मिलूनी भगवान को आम करते तुलसी वृक्ष मूल आम पूजा करें तुलसी दर्शन प्राप्ति आगू जावा तुलसी जदि न देखिव धात्री वृक्ष को आराधिव जहाँ को चिकण न मिली पर जगार प्रतिपाड़ी अद्रव्य उद्यापन विधि विप्रवचन फल सिधि विप्र वैष्णव जेते देखी विष्णु दर्शन तुले लेखी यद्यपि सुस्थान न पाई बट अस्वस्थ मूले जाए ये गोटे भल कथ कहले एल गुड़िक लिखाई ए अध्याय कौन लिखाई देखु जड़े लोक मंदिर मिलूनि ठीक तुलसी वृक्ष मूल पूजा करें तुलसी वृक्ष मिलूना ताले कौन करेंगे धात्री वृक्ष पूजा धात्री वृक्ष बा अँला वृक्ष मूले कि मो जानवे बोधे तुलसी वृक्ष अधिक मिल जाए धात्री वृक्ष मिलिया कष्ट बोध हुए जहाँ लिखाला जब चिकण वृक्ष लिखाई ना आज्ञा से वृक्षटर अन्न नाम गोटे चिकण वृक्ष कारण धात्री फलटी भारी चिकण उपर एकदम मान सम परिमाण चिकण अच्छा धात्री वृक्ष जदि न मिल कौन कर अश्वत्थ वृक्ष बट अश्वत्थ अश्वत्थ वृक्ष बट अश्वत्थ बट वृक्ष मूले कि अश्वस्थ वृक्ष मूले ये दुटा कथा कि आउटे बट अश्वत्थ एकाठी कहीं कहले ना गोटे बाहर गच्छ थाए जदि बाहर गच मिलगला ताल आहरी भल आगक जावा करिव कार्तिक विधान तेबे होइब महापुण्य हविष्य अर्ण करि भोग आमिष द्रव्य परित्याग एवं त कर्त्यव काले कार्तिक व्रत जेवा पाले किंचित आराधना कले कार्तिक धर्म पाई भले अपार सश्रे गोरुदान फल लभ ही दुखी जन विष्णु श्री मुखे आज्ञा अच्छी एथु संशय नाही किछि कहई महादेव दास कार्तिक व्रत मोर आस इति श्री पद्मपुराणे उत्तराखंडे कार्तिक महात्म्य कार्तिक व्रत विहित कर्म कथने नाम षटविंश अध्याय दर्शक बंधु भगवान श्री विष्णु मुखर जो आज्ञा कथा ये महादेव दास पद्मपुराण व्यास वर्णना कार्तिक व्रतर किंचित पालन जदि जीव करिथाय ताहले अपार माने सहस्र संख्यारे गोदान करिवार फल से जीव को मिलिथाय माने गोटिए गोदान कले जहा पुण्य सहस्र गोदान कले मु खाली कहीदेज गोटे गोदान कले कौन पुण्य गोटे गोदान कले पुण्य संतान संतति प्राप्ति धन संपत्ति प्राप्ति माने ता पिला माने से धन को उड़ाऊ था पछे के भगवान ताको अस्तु कही माने ताको दौथिबे से लोक पाथ सी लोक खर्च न करू थाउ ताकू से देबे
ତାକୁ ଦେବାର କହିଛନ୍ତି ମାନେ ଏ ଯଦି ଗୋଦାନ କରିଛି ଜୀବନରେ କେବେ ତାକୁ ଭଗବାନ ଦେବେ ତେଣୁ ସେସବୁରେ ଯେତିକି ସହସ୍ର ଗୋରୁଦାନ କଲେ ତା ମାନେ କେତେ ପୁଣ୍ୟ ନ ହେବ ସେଇ ପୁଣ୍ୟ କେବଳ କିଞ୍ଚିତ କାର୍ତ୍ତିକ ବ୍ରତ ପାଳନରେ ଆମକୁ ମିଳନ୍ତି ଏଇ କଥା କହିଲେ କିଏ ସେ ନା ଭଗବାନ ଶ୍ରୀ ବିଷ୍ଣୁଙ୍କ ମୁଖ ପଦ୍ମରୁ ନିଃସୃତ ଯେହେତୁ ଏହା ପଦ୍ମପୁରାଣ ପଦ୍ମପୁରାଣଙ୍କ ଉତ୍ତରଖଣ୍ଡର କଥା ଉତ୍ତରଖଣ୍ଡର କଥାକୁ ମହାଦେବ ଦାସ ବର୍ଣ୍ଣନା କରିଛନ୍ତି ଏ ଅଧ୍ୟାୟଟିକୁ ଏଇଠି ରଖିଦେଇଛନ୍ତି ମୁଁ ଭାବୁଛି ଆଜି ଆମେ ଏ ଅଧ୍ୟାୟଟିକୁ ଏଇଠି ନ ରଖି ପୁଣି ଆମେ ସପ୍ତବିଂଶ ଅଧ୍ୟାୟକୁ ଯିବା ମୁଁ ଭାବୁଛି ଆଜି ଆମେ ଏ ଅଧ୍ୟାୟଟିକୁ ଏଇଠି ନ ରଖି ପୁଣି ଆମେ ସପ୍ତବିଂଶ ଅଧ୍ୟାୟକୁ ଯିବା କାରଣ ମୋତେ କାହିଁକି ବଡ଼ ଆଗ୍ରହ ମିଳୁଛି ଏତେ କମ୍ କଥାରେ ମାନେ ପୁଣ୍ୟ ମିଳୁଛି ଅତି କାର୍ତ୍ତିକ ବ୍ରତୀମାନଙ୍କ ଦର୍ଶନରେ ଅତି କମ୍ ବ୍ରତ ପାଳନରେ ତେଣୁ ସପ୍ତବିଂଶ ଅଧ୍ୟାୟ ମଧ୍ୟ ଆରମ୍ଭ କରନ୍ତୁ ସପ୍ତବିଂଶ ଅଧ୍ୟାୟ ହେ ସୁତ ଶୁଣ ସାବଧାନେ ତୁମ୍ଭେ କହିଲ ଦିବ୍ୟମାନେ ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପ୍ତ ହେବ ଭଲେ ଏ କଥା ଶୁଣି ତୁମ୍ଭ ତ ହୁଁ ମନ ସଂଶୟ ଦୂର ହେଉ ସଂସାରେ ଅଛି କେତେ ବୃକ୍ଷ ଏବେ ନି କିମ୍ପା ହେଲା ମୁଖ୍ୟ ଏକଥା କହ ମୁନିବର ଶୁଣି ସଂଶୟ ହେଉ ଦୂର କହନ୍ତି ସୁତ ମା ଅଜ୍ଞାନୀ ଶୁଣିଣ ସୌନିକାଦି ମୁନି ଏଇଠି ଗୋଟେ ସୁନ୍ଦର କଥା କହିଲେ ସୌନକାଦି ସୁତ ପୌରାଣିକଙ୍କୁ ପଚାରିଲେ ସୌନକାଦି ମୁନିମାନେ କ'ଣ ପଚାରିଲେ ନା ହେ ପ୍ରଭୁ ଆପଣ ଆମକୁ କହିଲେ ଯେ ପୂଜା କରିବାକୁ ତୁଳସୀ ବୃକ୍ଷ ମୂଳରେ ମାନେ ସବୁଠାରୁ ବୃକ୍ଷ ତାପରେ କହିଲେ କ'ଣ ଧାତ୍ରୀମୂଳ ଧାତ୍ରୀବୃକ୍ଷ ବା ଅଁଳା ବୃକ୍ଷ ଧାତ୍ରୀବୃକ୍ଷ ଯଦି ନ ମିଳିଲା ସେସବୁ କହିଲେ ଆମେ ବଟ ଅଶ୍ୱତ୍ଥ ମୂଳ ବଟ ବୃକ୍ଷ ବା ଅଶ୍ୱତ୍ଥ ମୂଳ ବଟ ଅଶ୍ୱତ୍ଥ ଯାହା ଉଭୟ ବୃକ୍ଷ କଥାର ବର୍ଣ୍ଣନା ଆସିଲା ମୋତେ ଖାଲି ଗୋଟିଏ କଥା କୁହନ୍ତୁ ମାନେ ମୁନି ଋଷିମାନେ ପଚାରୁଛନ୍ତି ସୁତ ପୌରାଣିକଙ୍କୁ ସୁତ ମୁନିଙ୍କୁ ଯେ ଏ ବଟ ଅଶ୍ୱତ ପାଖରେ ଏମିତି କ'ଣ ଅଛି କି କାରଣ ବଟ ଅଶ୍ୱତ ବେଶୀ ମିଳନ୍ତି ଯାହାଫଳରେ କି ତା ମୂଳରେ ପୂଜା କଲେ ବି ଭଗବାନଙ୍କୁ ମାନେ କାର୍ତ୍ତିକ ବ୍ରତର ଫଳପ୍ରାପ୍ତି ମାନେ ତା ମୂଳରେ ପୂଜା ପୂଜା ଯାହା କହୁଛୁ କିନ୍ତୁ ତା ମୂଳରେ ତେଣୁ ଏଠି ବର୍ତ୍ତମାନ ସୁତ କ'ଣ କହୁଛନ୍ତି ସୁତ ମୁନି ଆମେ ଶୁଣିବା ଆଗକୁ ଯିବା ସୁତ ଉବାଚ ଯେ ବ୍ରହ୍ମା ବିଷ୍ଣୁ ବି ରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ ପଳାସ ପିପଳ ନ୍ୟାଗ୍ରୋଧ ଏତି ନିସ୍ତାବର ପ୍ରସିଦ୍ଧ ଯେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତ ପଚାରି ପୂର୍ବେ ଯେଉଁ ମାହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ାରଙ୍ଗେ ରଚିଲେ କନ୍ଦର୍ପ ବିଳା ସେ ତା ଜାଣି ସକଳ ତ୍ରିଦଶେ ବ୍ରହ୍ମା ସହିତ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସେ ଈଶ୍ୱର ଅଙ୍ଗୁପୁତ୍ର ହେଲେ ଦେବଙ୍କୁ ନ ରଖିବ ବୋଲେ ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର ଦେବଙ୍କୁ ଯେତେ ଶସ୍ତି ଦେଲା ସେ କଥା କହୁ ନ ସରିଲା ଏବେ ଈଶ୍ୱର ଅନୁସୂତ ପାର୍ବତୀ ଗର୍ଭୁ ହେଲା ଜାତ ବଳେ ହୋଇବ ମହାବଳି ତେଜ ସବୁରି ଦର୍ପ ଦଳି ହୋଇବ ତିନି ପୁରେ ରାଜା ଦେବଙ୍କୁ କରିବ ପରଜା ଏତକୁ ଲାଗୁଅଛି ଭୟ ବେଳ ହୁଁ ନ କଲେ ଉପାୟ ପଛନ୍ତେ ହେବ ପରମାଦ ଏବଂ ତବହି ମନେ ଖେଦ ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି ପଦ୍ମ ପୁରାଣରେ ଗୋଟେ ସୁନ୍ଦର କଥା ଏଠି ଅଛି ତିନୋଟି ବୃକ୍ଷ କଥା ଏଠି ପଚାରିଛନ୍ତି ମୁନିମାନେ ଗୋଟିଏ ପଳାସ ଆଉ ଗୋଟିଏ ପିପଳ ଆଉ ଗୋଟିଏ ନ୍ୟଗ୍ରୋଧ ନ୍ୟଗ୍ରୋଧ ମାନେ ବରଗଛ ଏମାନଙ୍କ ଉତ୍ପତ୍ତି ପଳାସ ଗୋଟେ ସୁନ୍ଦର ଗଛ ସୁନ୍ଦର ପୁଷ୍ପ ଯଦିଓ ତା'ର ମହକ ନାହିଁ ଫୁଲଟି ଭାରି ସୁନ୍ଦର ପିପଳ ମୂଳରେ ପୂଜା ଏଠି ଗୋଟେ ବିଲକ୍ଷଣ ପାଇଥିବ ତୁମେ କାର୍ତ୍ତିକ ମାନେ ପଳା ଆମର ପୂର୍ବରୁ ଅଛି ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଲେ କ'ଣ ହୁଏ ଅଶ୍ୱତ୍ଥ ବୃକ୍ଷର ବର୍ଣ୍ଣନା ମଧ୍ୟ ଅଛି ମାନେ ଅଶ୍ୱତ୍ଥ ବା ପରେ ଆସିବ ଅଶ୍ୱତ୍ଥ ବୃକ୍ଷ ମୂଳରେ କିଏ ବସନ୍ତିନି ଆଗରୁ ଥିଲା କି ନାହିଁ ତ ଆଗରୁ ଆସିନି ଆସିବ ଆଗକୁ ଆଗକୁ ଆସି ଯଦି ଆସିବ ତାହେଲେ ଏଠି କେମିତି ପୂଜା କେମିତି ହେବ ବଟ ଅଶ୍ୱତ୍ଥ ବଟ ଅଶ୍ୱତ୍ଥ ଉଭୟ ଯେତେବେଳେ ମିଳିଗଲେ ତାଙ୍କୁ ହରିହର ବୋଲି କୁହାଯାଏ ବୁଝିପାରିଲେ ତ ତେଣୁ ଏବେ ଏଇ ବର୍ଣ୍ଣନାଟି ଆସିବ ଏମାନେ ପଚାରୁଛନ୍ତି ଯେ କେମିତି ଏମାନଙ୍କର ମହିମା ବା ଏମାନଙ୍କର ଉତ୍ପତ୍ତି ସେଇ କଥା ସୁତପୌରାଣିକ କହୁଛନ୍ତି ପୂର୍ବେ ହର ଗୌରୀ ଏକତ୍ରିତ ହୋଇଛନ୍ତି ହାସ୍ୟ କ୍ରୀଡ଼ା ରଙ୍ଗରେ ଅଛନ୍ତି ଉମା ଉମାପତି ବା ଶଙ୍କର ପାର୍ବତୀ
ଆକୁ ଦେବତାମାନେ ବ୍ରହ୍ମାଦି ଦେବତାମାନେ ଦେଖିଦେଇଛନ୍ତି, ମନରେ ଭୟ ଆରମ୍ଭ ହୋଇଯାଇଛି ଯେ ବର୍ତ୍ତମାନ ହର ପାର୍ବତୀ ଯଦି ଏକତ୍ର ହେବେ ତାହେଲେ ଅବସ୍ଥା ଅସମ୍ଭାଳ ହେବ। ନା କାରଣ କ'ଣ ମନେ ପଡ଼ିଯାଇଛି ଜଳନ୍ଧରର କଥା, ବର୍ତ୍ତମାନ ଯଦି ସେଭଳିଆ କିଛି ନ ହୋଇଯିବ ତାର କାରଣ କ'ଣ ଅଛି? ଇଏ ତ ରୁଦ୍ର। ତେଣୁ ଏମାନେ ସମସ୍ତେ କ'ଣ କରିଛନ୍ତି, ବିଷ୍ଣୁ ଭଗବାନଙ୍କ ପାଖକୁ ଯାଇ ପହଞ୍ଚନ୍ତି, ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। ବୋଇଲେ ଶୁଣ ସାବଧାନେ ଯାହା କହିଲେ ଭୃତ୍ୟ ମାନେ, ଏକଥା ଅଟଇ ପ୍ରମାଣ ସ୍ୱଭାବେ ରୁଦ୍ରତମ ଗୁଣ, ତହୁଁ ଯେ ହେବ ଉତ୍ତପତି ସେ ନିଶ୍ଚୟ ଧୁନ୍ସିବ ଧରିତ୍ରୀ, ତୁ ନାଥ ଜଗତ ଠାକୁର ଏତକୁ ପ୍ରତିକାର କର, ବ୍ରହ୍ମାବଚନେ ଜଗତ ଜ୍ୟୋତି ବୋଇଲା ଶୁଣ ବେଦପତି, ଯାହା କହିଲ ଜନହିତେ ସେ କଥା ଯୋଗାଇଲା ମୋତେ, ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାରେ ହେବ ଭଙ୍ଗ, ତହିଁକି ଉଦ ଯୋଗ କର କ୍ଷମ ନୁହନ୍ତି ସୁରାସୁର, ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ। ଏଇଠି ଗୋଟେ ସୁନ୍ଦର କଥା, ଯେତେବେଳେ ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ପାଖକୁ ବା ମହାବିଷ୍ଣୁ ଯିଏକି ଜଗନ୍ନାଥଙ୍କ ପାଖକୁ, ସମସ୍ତ ଦେବତାମାନେ ଜଗନ୍ନାଥଙ୍କ ପାଖରେ ହିଁ ପହଞ୍ଚିଛନ୍ତି। ବ୍ରହ୍ମା ହାତ ଯୋଡ଼ି ଠିଆ ହେଲେ, ଅନ୍ୟ ଦେବତାମାନେ ହାତ ଯୋଡ଼ି ଠିଆ ହେଲେ, କେବଳ ଶଙ୍କର ନାହାନ୍ତି ସେ ସମୟରେ, ଶଙ୍କର ପାର୍ବତୀ। ଶଙ୍କର ପାର୍ବତୀର ଅତି କ୍ରୀଡ଼ାରେ ଲାଗିଛନ୍ତି, କାହିଁକି କାହିଁକି ଭୟ କଲେ ନା, ସବୁ ରସର ସିଏ ଏକ ଶ୍ରେଷ୍ଠ ରସିକ ମଧ୍ୟ ଶଙ୍କର ଭଗବାନ, ସିଏ ଜାଣି, ଯଦିଓ ରସ ବୟସ ରସିକେନ୍ଦ୍ର ମୌଳି ମହାପ୍ରଭୁ ନାରାୟଣଙ୍କୁ କୁହାଯାଏ, ଇଏ ମଧ୍ୟ କମ୍ ନୁହନ୍ତି। ତେଣୁ ବିଷ୍ଣୁ ଚିନ୍ତା କଲେ, ଯେତେବେଳେ ବିଷ୍ଣୁଙ୍କୁ କହିଲେ ଯେ ତୁମେ ଯାହା କହୁଛ ମଧ୍ୟ ଠିକ୍ କଥା, କିନ୍ତୁ ଆଉ ଗୋଟେ କଥା ମନେ ରଖ, ପୂର୍ବେ କନ୍ଦର୍ପ ଯାଇଥିଲା ତାଙ୍କ ପାଖକୁ, ଦହନ ହେଇଗଲା, ଅନଙ୍ଗ ରୂପରେ ବୁଲୁଛି, ତେଣୁ ବର୍ତ୍ତମାନ ସେ ରତି କରୁଛନ୍ତି, ରତିଭଙ୍ଗ କରିବାକୁ ପଡ଼ିବ, ଶଙ୍କର ପାର୍ବତୀଙ୍କ ରତିଭଙ୍ଗ କରିବାକୁ ପଡ଼ିବ। କିଏ ଆଉ ଯିବ? ବ୍ରହ୍ମା ବିଷ୍ଣୁ ଓଙ୍କାର ବେଦ ଧ୍ୱନି ଆରମ୍ଭ କରିଦେଲେ, ଯେମିତି ଆରମ୍ଭ କରିଦେଲେ ଶିବ ଜାଣିଦେଲେ, ଶିବ ସିଧା ଆସିକି ତିନି ଜଣ ଯାକ ପାଖରେ ପହଞ୍ଚି ଏକ ପାଖରେ ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରାହ୍ମଣ ବେଶରେ ଠିଆ ହେଇଛନ୍ତି, ଏ ତିନି ଜଣ ଯାକ ବ୍ରାହ୍ମଣ ବେଶ ହେଇକି ରହିଛନ୍ତି, କାରଣ ବେତ ଧ୍ୱନି। ଏବେ ତିନି ଜଣ ଯାକ ଯେତେବେଳେ ଏକାଠି ହେଇଯାଇଛନ୍ତି, ଆ ପରେ କ'ଣ ଆସୁଛି? ତାରିଖ ଉମା କଲେ କୋପ ବୋଇଲେ ତ ମହା ପାପ, ଏଡ଼େ ଅନୀତି କାହା ଘରେ, ପ୍ରଭୁ ଭାରି ଯାଏ କାନ୍ତରେ, ଅନ୍ୟ ପୁରୁଷ ଆସି ମିଳେ ଏମ ତ ଅଛି କେଉଁ କାଳେ, ନିଶ୍ଚୟ ମୋତେ କଲେ ହିଂସା ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା, ରତି ଭଗ୍ନରେ ଯେତେ ବ୍ୟଥା ତୁମ୍ଭେ କି ନ ଜାଣ ସେ କଥା। ଏଠି ଉମା ବା ପାର୍ବତୀ ବା ଗୌରୀ ବା ଅପର୍ଣ୍ଣା ଯାହା ବି ନା କୁହ, ସ୍ୱାଭାବିକ ଭାବରେ ସେ କ୍ରୋଧିତା ହେଇଗଲେ। କାହିଁକି ନା, ରତିଭଙ୍ଗ ଏକ ସ୍ୱତନ୍ତ୍ର ପାପର ମାନେ ଖଣି, ରତିଭଙ୍ଗ କେବେ କରାଯାଏନି। ତେଣୁ ଏଠି ଉମା ମଧ୍ୟ ସେୟା କହୁଛନ୍ତି, କ୍ରୋଧରେ ଜର୍ଜର ହୋଇଛନ୍ତି, ବର୍ତ୍ତମାନ ଅଭିଶାପ ଦେଉଛନ୍ତି। କ'ଣ ଦେଉଛନ୍ତି ଦେଖିବା। କୀଟ ପତଙ୍ଗ ପଶୁ ଆଦି ଏ ଚାରି ଖାନି ଯେବେ ଯଦି, ସର୍ବେ ଜାଣନ୍ତି ରତି ସୁଖ ବିଚ୍ଛେଦ ଅଛି ଯେତେ ଦୁଃଖ, ତାହା ନ ଜାଣନ୍ତି ବିଟପେ ତୁମ୍ଭର ଜ୍ଞାନ ସେହି ରୂପେ, ଏଣୁ ସ୍ଥାବର ରୂପ ହୁଅ କେବେ ହିଁ ଏ ସୁଖ ନ ପାଅ, ଏବଂ ତ ବୋଲି ସାପ ଦେଇ ସେଠାରୁ ଗଲେ ମହାମାୟୀ, ତକ୍ଷଣେ ବ୍ରହ୍ମା ବିଷ୍ଣୁହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ଏତେ ସୁନ୍ଦର କଥାଟି ଦେଖନ୍ତୁ, ଏଠି ଉମା ଦେବୀ ପାର୍ବତୀ ଯେତେବେଳେ କ'ଣ କହିଲେ, ସେ କହୁଛନ୍ତି କୀଟ ପତଙ୍ଗ ଆଦି ସମସ୍ତେ ରତି କ୍ରୀଡ଼ା ବିଷୟରେ ଜାଣନ୍ତି, ଅଥଚ ତୁମେ ଦେବତା ହେଇ ତୁମକୁ କେମିତି ଏକଥା ଜଣା ନ ପଡ଼ିଲା। ମା ଭବାନୀ ଏଠି ସୁନ୍ଦର ଭାବରେ ଗୋଟିଏ କଥା କହିଲେ, ଯାହାକି ଯିଏକି ଆଦ୍ୟାଶକ୍ତି ଯୋଗମାୟା, ଯିଏ ଆଦିଶକ୍ତି, ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଅଛନ୍ତି, ତ ସିଏ ତାଙ୍କୁ ଭଲ ଭାବରେ ବୁଝାଉଛନ୍ତି। କ'ଣ ବୁଝୁ? କାହିଁକି ଏଇଥିପାଇଁ କୁହାଯାଏ ପରିବାରର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। ମା ଆଜି ଏଠି ତିନି ଜଣ ଯାକ ମୁହଁ ପୋତି ଠିଆ ହେଇଛନ୍ତି, ଇଏ ଅଭିଶାପ ଦେଉଛନ୍ତି। କ'ଣ ଅଭିଶାପ? ନା ତୁମେ ତିନି ଜଣ ସ୍ଥାବର ହେଇଯିବ। ସ୍ଥାବର ଅର୍ଥ ଯାହାକି ବୃକ୍ଷ ରୂପରେ ତୁମେ ବ୍ରାହ୍ମଣ, ଯେ ଏ ବୃକ୍ଷ କଥାରେ ଗୋଟିଏ ଅଭିଶାପ ଦେଇଥିଲେ ନଳ କୁବେରକୁ, କୁବେରଙ୍କ ପୁଅକୁ, କିଏ ସେ? ନାରଦ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖ ତୁମେ ମାନେ ଏମିତି ସ୍ଥାବର ହେବ, ଜଡ଼ଜୋନି ହେବ, ବୃକ୍ଷ ହେବ, ଯାହାଫଳରେ କି ଭଗବାନ ଶ୍ରୀକୃଷ୍ଣ ଯେବେ ଆସିବେ ତୁମକୁ ମୁକ୍ତି ଦେବେ, ଯେଉଁଟାକି ଉଦୁଖଳରେ ମୁକ୍ତି ମିଳିଥିଲା
ଅର୍ଜୁନ ଜାମଳା ଅର୍ଜୁନ ଜାମଳା ଅର୍ଜୁନ ବୁଝିଲା କି ଦ୍ୱାପର ଯୁଗ ତେଣୁ ଏଇ ଭଳି ପ୍ରସଙ୍ଗ ଯେତେବେଳେ କହିଲେ ଏଠି ତକ୍ଷଣେ ବ୍ରହ୍ମା ବିଷ୍ଣୁଅର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର ସିଏ କ'ଣ ହେଲେ ନା ସେଠି ସ୍ଥାବର ବା ଏଠି ବୃକ୍ଷ ରୂପରେ ପାଇଲେ କ'ଣ ପାଇଲେ ଏବେ ଆଗକୁ ଆମେ ଯିବା ବ୍ରହ୍ମା ପଳା ସ୍ୱରୂପ ଧରି ପିପଳ ବୃକ୍ଷେ ହେଲେ ହରି ଶିବ ହୋଇଲେ ବ୍ରଟ ବୃକ୍ଷ ଶେଷ ସ୍ଥାବରଙ୍କ ମୁଖ୍ୟ ଯେ ଶୁଣେ ବୃକ୍ଷ ଚରିତ ହରଇ ଜନ୍ମର ଦୁଷ୍କୃତ କହ ଏ ଦାସ ମହାଦେବ ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ ସେ ଏକ ଆତ୍ମାତ୍ରୟ ମୂର୍ତ୍ତି ଖଣ୍ଡେ ତ୍ରିଗୁଣ ବିପତ୍ତି ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମେ ତ୍ରୟଦେବ ସ୍ଥାବର କଥନ ନାମ ସପ୍ତବିଂଶ ଅଧ୍ୟାୟ ସପ୍ତବିଂଶ ଅଧ୍ୟାୟରେ ସ୍ଥାବର କଥା ସ୍ଥବିରରୁ ସ୍ଥାବର ମାନେ ଗୋଟେ କେତେ ସୁନ୍ଦର ଯେତେବେଳେ ଏମାନଙ୍କୁ ସ୍ଥାବର ହେବା ପାଇଁ କାହିଁ କହିଲେ ବା ବୃକ୍ଷ ହେବା ପାଇଁ କାହିଁକି କହିଲେ ନା ଏ ତିନି ଜଣ ଯାକ ନିଜ ଭୁଲ ବୁଝିପାରିକି ଶିବ ଯେତେବେଳେ ଚାଲି ଆସିଥିଲେ ଏମାନେ ସ୍ଥବିର ହେଇଗଲେ ତେଣୁ ଉମା ଦେଲେ ତାଙ୍କୁ ଅଭିଶାପ ତୁମେ ସ୍ଥାବର ହୁଅ ସ୍ଥାବର ମାନେ ବୃକ୍ଷ ଅଟେ ବୃକ୍ଷ ବୃକ୍ଷକୁ କାହିଁକି ସ୍ଥାବର କୁହାଗଲା ନା ସେମିତି ଗୋଟିଏ ଜାଗାରେ ସେ ଥିବ ଆଗକୁ ଆଗକୁ ଯାହା ବଢ଼ି ଚାଲିଥିବ ସେମିତି ବଢ଼ି ଚାଲିଥିବ ତେଣୁ ଏଇଠି ସେ କହୁଛନ୍ତି ଯେ ସ୍ଥାବର ହେଲା ପରେ କ'ଣ ହେଲା ନା ବ୍ରହ୍ମା ହେଲେ କେଉଁ ବୃକ୍ଷ ରହିଲେ ପଳାଶ ବୃକ୍ଷ ବ୍ରହ୍ମା ହେଲେ ପଳାଶ ବୃକ୍ଷ ଏବଂ ହରି ହେଲେ ପିପଳ ବୃକ୍ଷ ଅଶ୍ୱତ୍ଥ ସେଇଠି କାହିଁକି ମନେ ପକାନ୍ତୁ ପନ୍ଦର ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ଅଶ୍ୱତ୍ଥ ପ୍ରାହୁର ବ୍ୟୟମ୍ ଉର୍ଦ୍ଧ୍ୱମୂଲ ମଧ ଶାଖ ଅଶ୍ୱତ୍ଥ ଅର୍ଥାତ୍ ଆଜି ସ୍ୱ ଅର୍ଥାତ୍ ଆସନ୍ତାକାଲି ଥ ଅର୍ଥାତ୍ ନଥିବା ଯାହା ଆଜି ଅଛି କାଲିକି ନଥିବ ବୁଝିଲା କି ଯାହା କାଲି ଅଛି ଆଜି ନାହିଁ ଅଶ୍ୱତ୍ଥ ତେଣୁ ଏଠି ହେଲେ ଅଶ୍ୱତ୍ଥ କିଏ ହେଲା ହରି ହରି ଏବଂ ବଟବୃକ୍ଷ କିଏ ହେଲେ ଶଙ୍କର ଶଙ୍କର ଭଗବାନ ସ୍ୱତନ୍ତ୍ର ଅଧ୍ୟାୟ ସିଏ କାହିଁକି ବଟବୃକ୍ଷ ହେଲେ ଇଏ କାହିଁ ଅଶ୍ୱତ୍ଥ ବୃକ୍ଷ ହେଲେ ଅଶ୍ୱତ୍ଥ ବୃକ୍ଷ ଯଦି ହେଉଛନ୍ତି ବିଷ୍ଣୁ ଭଗବାନ ତାହେଲେ ତାଙ୍କ ମୂଳରେ ବସିଲେ ପୁଣି ପାପ କାହିଁକି ଆଗକୁ ଆସିବ ଯେଉଁମାନେ ବସନ୍ତି କ'ଣ ହୁଏ ଏତକ ମଧ୍ୟ ଅଛି ଆଗକୁ ଅଛି ଆଚ୍ଛା କିନ୍ତୁ କାହିଁକି ହେଲେ ନା ବର ଗଛ ସଦାବେଳେ କ୍ଷୀର ଦିଏ ଭଗବାନ ଶଙ୍କର ଯିଏ କର୍ପୂର ଗୌର ଯିଏ ଥଣ୍ଡା ବଟବୃକ୍ଷ ଯିଏ ଥଣ୍ଡାର ପ୍ରତୀକ କାରଣ ଭଗବାନ ମାନେ କ୍ଷମାର ଇଏ ନା ଆଶୁତୋଷ ଆଶୁତୋଷ ସାଙ୍ଗେ ସାଙ୍ଗେ କ୍ଷମା ତେଣୁକରି ଶଙ୍କର ଭଗବାନ ହେଲେ ବଟବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ ହେଲେ ବିଷ୍ଣୁ ହରି ବିଷ୍ଣୁ ଭଗବାନ ପଳାଶ ବୃକ୍ଷ ହେଲେ ବ୍ରହ୍ମା ସେଠି ବ୍ରହ୍ମାଙ୍କର କଳିଯୁଗରେ ପୂଜା ନାହିଁ ତେଣୁ ଠିକ୍ ଦେଖନ୍ତୁ କେମିତି ଉପଯୁକ୍ତ ବିଚାର କଥା ଏଥିରେ ଲେଖାଯାଇଛି କେତେ ସୁନ୍ଦର ଭାବରେ ଯିଏ ଯେଉଁ ଯାହା କରିବା କଥା ସେମାନେ ଠିକ୍ ସେଇଆ ହିଁ ମାନେ ପାଇଛନ୍ତି ତାଙ୍କ ଅଭିଶାପ ପାର୍ବତୀଙ୍କ ଅଭିଶାପ ଆମମାନଙ୍କ ପାଇଁ କେମିତି ସୁନ୍ଦର ଉଦାହରଣ ଦେଇଛି ପଳାଶ ବୃକ୍ଷଟି ଦେଖିବାକୁ ସୁନ୍ଦର ବୃକ୍ଷର ଏତେ ସୌନ୍ଦର୍ଯ୍ୟ ଯଦି ନଥାଏ ତା ଫୁଲଟି ସୌନ୍ଦର୍ଯ୍ୟ ବ୍ରହ୍ମା ନାଁଟି ସୁନ୍ଦର ସବୁ ପ୍ରକାର ଯିଏ ସୃଷ୍ଟିକର୍ତ୍ତା ନା କିନ୍ତୁ ମହକ ନାହିଁ ପୂଜା ନାହିଁ ବ୍ରହ୍ମାଙ୍କର ଗୋଟିଏ ଜାଗାରେ କେବଳ ପୁଷ୍କର ଛାଡ଼ିଦେଲେ ତେଣୁକରି ମାନେ ବ୍ରାହ୍ମଣ ଇଏରେ ବ୍ରହ୍ମା ତେଣୁ ପଳାଶ ଫୁଲର ବର୍ଣ୍ଣନା ଅଲଗା ତେଣୁକରି ଏଠି ମହାଦେବ ଦାସ କ'ଣ କଲେ ଏ ତିନି ମୂର୍ତ୍ତିଙ୍କୁ ଏଇଠି ରଖିଲେ କାହାକୁ ବ୍ରହ୍ମା ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତିନି ଜଣ ହେଲେ ପଳାଶ ଏବଂ ପିପଳ ବଟବୃକ୍ଷ ଏ ତିନି ଜଣ ବୃକ୍ଷ ହେଲେ ସୁତ ମୁନି କହୁଛନ୍ତି କାହାକୁ ମୁନିମାନଙ୍କୁ ସୌନକାଦି ମୁନିମାନଙ୍କୁ କାହିଁକି ନା ପଚାରିଥିଲେ ଏ ଦୁଇ ବୃକ୍ଷ କଥା ପଚାରିଥିଲେ ବା ଏ ତିନି ବୃକ୍ଷ କଥା ପଚାରିଥିଲେ ସେଇ କଥାଟି ଏମାନଙ୍କୁ ବୁଝେଇଛନ୍ତି ବୁଝେଇ ସାରିବା ପରେ ଅଧ୍ୟାୟକୁ ଏଇଠି ରଖିଛନ୍ତି ଇତି ଶ୍ରୀ ପଦ୍ମପୁରାଣେ କାର୍ତ୍ତିକ ମହାତ୍ମେ ତ୍ରୟୋଦଶ ତିନି ଦେବତାଙ୍କର ସ୍ଥାବର କଥାଟିକୁ ଏଠି ବୁଝେଇଛନ୍ତି ତିନି ଦେବତା ଆମରି ପାଇଁ ହିଁ ସ୍ଥାବର ହୋଇଛନ୍ତି ତେଣୁ ଏଠାରେ ଶ୍ରେଷ୍ଠ କଥା ଅଛି ପାର୍ବତୀଙ୍କ ଅଭିଶାପ ଦ୍ୱାରା ଆମେମାନେ ତିନୋଟି ବୃକ୍ଷ ପାଇଥାଇଁ ଆଉ ପାର୍ବତୀ ଏଇଥିପାଇଁ ଅଭିଶାପ ଦେଲେ କାହାର ରତି କ୍ରୀଡ଼ା ଭଙ୍ଗ କରିବା ଦ୍ୱାରା କ'ଣ ଅସୁବିଧା ହୁଏ କି ପାପରେ ଘାଣ୍ଟି ହୁଅନ୍ତି ଯଦି ମା' ପାର୍ବତୀ ନିଜେ ଅଭିଶାପ ଦେଇଛନ୍ତି ଭଗବାନଙ୍କୁ ତାହେଲେ ସାଧାରଣ ମାନଙ୍କରେ କ'ଣ କହିବା ତେଣୁ ଦର୍ଶକ ବନ୍ଧୁ ଆଜି ତ ଆମେ ବାଣୀକି ଏଇଠି ବିଶ୍ରାମ ଦେବା ନା କ'ଣ କହୁଛନ୍ତି ଆଜ୍ଞା ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟ ଆଗାମୀ ଅଧ୍ୟାୟରେ ଜୟ ଜଗନ୍ନାଥ।